ସେଦିନ ମୋ ହଜବେଣ୍ଡ ମାମାକୁ ନେଇ ମାର୍କେଟ ବାହାରିଲେ। ମାମା ହେଉଛି ମୋର 4 ବର୍ଷର ଝିଅ। ଲିଷ୍ଟ ଲେଖିଦେଲି, ସେ ଗୋଟିଏ ଦୋକାନରୁ ସବୁ ସଉଦା ମିଳିବ। ମୋ ସ୍ୱାମୀ ଯୁଆଡ଼େ ବାହାରିବେ, ମାମା ଯିବାକୁ ବାହାରିବ। ନ ନେଲେ କାନ୍ଦିବ। ତାଙ୍କୁ ସଉଦା ନେଇ ଆସିବାକୁ ମ୍ୟାକ୍ସିମମ୍ ଘଣ୍ଟାଟେ ଲାଗେ। ସେଦିନ ବହୁତ ଡେରି ହେଲା। ମୁଁ ଫୋନ୍ କଲେ ରିଙ୍ଗ ହେଉଛି, ଅଥଚ ଉଠଉନାହାନ୍ତି। ମୋତେ ଭାରି ବ୍ୟସ୍ତ ଲାଗିଲା। ଛୁଆକୁ ନେଇ ଏତେ ସମୟ କୁଆଡ଼େ ଯାଇଛନ୍ତି ଯେ ଫୋନ୍ ବି ଉଠଉନାହାନ୍ତି? ବହୁତ ସମୟ ପରେ ସେ ମୋତେ କଲ୍ କଲେ। କହିଲେ, ମୁଁ ମେଡ଼ିକାଲ ଆସିଛି, ଫେରିବାକୁ ଡେରି ଲାଗିବ। ଆମ ମାମାର କିଛି ବି ହେଇନି। ତାଙ୍କ କଥା ଶୁଣି ମୋତେ କାନ୍ଦ ଲାଗିଲା। ମୁଁ କହିଲି, ଆଗ ମୋ ମାମାକୁ ଫୋନ୍ ଦିଅ। ମାମା କହିଲା, ବୋଉ, ପାଗଳ ଅଙ୍କଲଙ୍କର ନା ମୁଣ୍ଡ ଫାଟି ରକ୍ତ ବାହାରୁଛି। ପୁଣି ମୋ ସ୍ୱାମୀଙ୍କ ସହିତ କଥା ହେଲି। କହିଲେ, ଆମ ମାମା ପାଇଁ ଗୋଟିଏ ପାଗଳର ଆକ୍ସିଡେଣ୍ଟ ହେଲା ତ ତାଙ୍କୁ ନେଇ ମେଡ଼ିକାଲରେ ଆଡ଼ମିଟ୍ କଲି। ମୁଁ କହିଲି, ସେ ପାଗଳ ପାଇଁ ତୁମର ଭାରି ଦରଦ। ଶୀଘ୍ର ଆସି ଘରେ ପହଞ୍ଚ। ମୋ ମାମାକୁ ମୋ ପାଖରେ ଛାଡ଼ି ଯୁଆଡ଼େ ଯାଉଛ ଯାଅ। ଘରେ ଆସି ମୋତେ କହିଲେ, ଦୋକାନରୁ ସଉଦା ଗୁଡ଼ିକ ବ୍ୟାଗରେ ରଖୁଥିବା ବେଳେ ମାମା ତା ଖେଳନା ଧରି ରୋଡ଼ ଉପରକୁ ଚାଲି ଯାଇଥିଲା। ରୋଡ଼ର ବିପରୀତ ପଟେ ଗୋଟିଏ ହୋଟେଲ ସାମ୍ନାରେ ଡଷ୍ଟବିନ୍ରୁ ଗୋଟିଏ ପାଗଳ କ'ଣ ଗୋଟାଏ ଖାଉଥିଲା। ଅଇଁଠା ଜରି ତଳେ ପଡ଼ିଯିବାରୁ ହୋଟେଲ ବୟ ସେ ପାଗଳକୁ ବାଡ଼େଇବାକୁ ଗୋଡ଼ାଇଲା। ପଛରୁ ଗୋଟିଏ କାର୍ ଆସି ମାମାକୁ ଧକ୍କା କରିବା ପୂର୍ବରୁ ମାମାକୁ ଠେଲି ଦେଇ ସେ ନିଜେ କାର୍ ଆଗରେ ଧକ୍କା ହେଇଗଲା। ଆମ ମାମାର କିଛି ବି ହେଇନି, ହେଲେ ସେ ପାଗଳଟା ଖଣ୍ଡେ ବାଟ ଛିଟକି ପଡ଼ିଲା। ତା ମୁଣ୍ଡ ଫାଟିଗଲା ଆଉ ବେହୋସ ହେଇଗଲା। ସେଠି ସମସ୍ତେ ଚିହ୍ନା ଲୋକ ଥିଲେ। ପାଗଳକୁ ଡାକ୍ତରଖାନା ନେବାକୁ ପଡ଼ିଲା। ସାତଟା ଷ୍ଟିଚ୍ ପଡ଼ିଛି। ସେ ପାଗଳଟା ଭଲ ହେବା ପର୍ଯ୍ୟନ୍ତ ତା'ର ସବୁ ଖର୍ଚ୍ଚ ଓ କେୟାର ମୋତେ ନେବାକୁ ପଡ଼ିବ। ସେ ପାଗଳଟା ପାଇଁ ଆମ ମାମା ଆଜି ବଞ୍ଚିଗଲା। ମୋ ସ୍ୱାମୀଙ୍କ ଠାରୁ ସେ ପାଗଳ କଥା ଶୁଣି ଦେଖିବାକୁ ବହୁତ ଇଚ୍ଛା ହେଲା। ସେଦିନ ମୁଁ ଆଙ୍କ ସହିତ ମେଡ଼ିକାଲ ଗଲି। ତାଙ୍କୁ ଦେଖି ମୁଁ ମୋ ଲୁହକୁ କଣ୍ଟ୍ରୋଲ କରିପାରିଲିନି। ଜୀବନ ଭାଇ ବଞ୍ଚିଛି, ପୁଣି ଏ ଅବସ୍ଥାରେ ଏ ସହରକୁ ଆସିଲେ କେମିତି? ମୋ କାନ୍ଦ ଦେଖି ମୋ ସ୍ୱାମୀ କହିଲେ, ତୁମେ ବହୁତ ୱରିଡ୍ ହେଇ ପଡ଼ୁଛ, ଘରକୁ ଚାଲ। ଡାକ୍ତର କହିଲେ ସେ ଶୀଘ୍ର ଭଲ ହୋଇଯିବେ। ବହୁତ କଥା ତାଙ୍କର ରିକଲ୍ ହେଉଛି। He is a educated person. ତାଙ୍କଠାରୁ ତାଙ୍କ ଗାଁର ଠିକଣା ନେଇ ଖବର ଦିଆଯାଇଛି। ହୁଏତ ଆଜି ତାଙ୍କ ଗାଁ ଲୋକ ଆସି ପହଞ୍ଚିଯିବେ। ଜୀବନ ଭାଇ ଆମ ଗାଁ ପାଖ ଗାଁର। ଗୋଟିଏ କଲେଜରେ ଆମେ ପାଠ ପଢ଼ୁଥିଲୁ। ସେ ମୋ ଉପର ବ୍ୟାଚ୍ରେ ପାଠ ପଢ଼ୁଥିଲେ। ବହୁତ ଭଦ୍ର, ଭଲ ପାଠ ପଢ଼ନ୍ତି ଆଉ ଭେରି ଗୁଡ଼୍ କ୍ୟାରେକ୍ଟର। ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ। ଏକଥା ଆସି ମୋ ବାପା ମାଆଙ୍କ କାନରେ ପହଞ୍ଚିଲା। ସେମାନେ ମୋତେ ପଚାରିଲେ, ମୁଁ ହଁ କହିଲି। ଆଉ ଏକଥା ବି କହିଲି, ମୁଁ ବାହା ହେବି ତ ଜୀବନ ଭାଇଙ୍କୁ ହିଁ ବାହା ହେବି। ସେଥିପାଇଁ ମୋତେ ବହୁତ ମାଡ଼ ଗାଳି ସହିବାକୁ ପଡ଼ିଲା। ମୋ ଜିଦ୍ରେ ମୁଁ ଅଟଳ ରହିଲି। ସବୁ ଠିକ୍ ଥିଲା, ଫରକ ଏତିକି, ଜୀବନ ଭାଇ ଗରିବ, ଆମେ ଧନୀ। ଦିନେ ମୋ କକା, ମୋ ଭାଇ ଆଉ ତା'ର ସାଙ୍ଗମାନେ ମିଶି ଜୀବନ ଭାଇଙ୍କୁ ଏକୁଟିଆ ଆସୁଥିବାର ଦେଖି ବାଡ଼େଇଲେ। ତାଙ୍କ ଗାଁ ଲୋକ ଆସି ମୁମୂର୍ଷ ଅବସ୍ଥାରେ ଜୀବନ ଭାଇଙ୍କୁ ଡାକ୍ତରଖାନା ନେଇଗଲେ। ଏଠିକାର ଡାକ୍ତର ମନା କରି କଟକ ବଡ଼ ଡାକ୍ତରଖାନାକୁ ରିଫର କଲେ। ଜୀବନ ଭାଇ ମରିଗଲା ବୋଲି ଖବର ଆସିଲା। ଦୁଇ ଗାଁ ଲୋକ, ପୋଲିସ ବସି ନିଶାପ କଲେ। ସେଇ ଗାଁ ଲୋକଙ୍କୁ ଆଉ ପୋଲିସକୁ ଟଙ୍କା ଦେଇ ଏ କେସ୍ର ସମାଧାନ କରାଗଲା। ତା'ର ବର୍ଷକ ପରେ ମୋର ଆଙ୍କ ସହିତ ମ୍ୟାରେଜ୍ ହେଲା। ମୋ ସ୍ୱାମୀ କ୍ୱାରେଲ ଇନ୍ସପେକ୍ଟର ଅଛନ୍ତି। ବହୁତ ଭଲ, ପରୋପକାରୀ ମଣିଷ। ଜୀବନ ଭାଇ ଭଲ ହେବା ପରେ ତାଙ୍କୁ ଗୋଟିଏ ସ୍କୁଲରେ ପିଟି ଟିଚର ରଖିଦେଲେ। ସେଦିନ ମୋ ସ୍ୱାମୀ ଅଡ଼ିଟ୍ରେ ବାହାରକୁ ଯାଇଥିଲେ। ମୁଁ ଗୋଟିଏ ଭଡ଼ା କାର୍ କରି ମାମାକୁ ନେଇ ଜୀବନ ଭାଇକୁ ଦେଖା କରିବାକୁ ସ୍କୁଲ ବାହାରିଲି। ସେ ପିଲାଙ୍କୁ ଖେଳ ଶିଖାଉଥିଲେ ଆଉ ବହୁତ ଖୁସିରେ ଥିଲେ। ହଠାତ୍ ଜୀବନ ଭାଇର ନଜର ମୋ ଆଡ଼କୁ ଆସିଲା। ସେ ମୋତେ ଚିହ୍ନିବା ପୂର୍ବରୁ ମୁଁ ମାମାକୁ ଧରି ଫେରି ଆସିଲି। ଜୀବନ ସାରା କାନ୍ଦିବା ବୋଧେ ମୋ ଭାଗ୍ୟରେ ଲେଖା ହୋଇଛି।